वासुदेवाय। नारायण नमस्कृत नर चैव नरोत्तम देवी सरस्वती व्यासं तत् जयमुदीरयते। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। दीर्घं कल्पतरुगलितं फलं सुखमुखादर्भसंयुतं पिबत भगवतरसंगे महरा ऋषिका भुवि भावुकाः। जय जगन्नाथ। सप्तमोऽध्याय। व्यासଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟ ଦୂର ଗଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟ ଚିତ୍ତେ ଧରି ମୁନିକି ଗଲେ ପୁଣ୍ୟ ଦୟା କହ ଆମ୍ଭକୁ ଦେବେ ଦୟା। ହେମନ୍ତ ମୁନି କବ୍ରସନେ କୃଷ୍ଣ ମହିମା ଗୁଣେ ମନେ ସୁତ ବାଚ ସୁତ କହନ୍ତି ତ ସଚିତେ ମୁନି ଜନଙ୍କର ବ୍ରତେ। ସେ ବ୍ରହ୍ମ ନଦୀରେ ପଶ୍ଚିମେ ଆଶ୍ରମ ସମ୍ୟକ ନାମୀ ନାହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ ମଧ୍ୟେ ବଦରି ବନ ନାମ ବ୍ୟାସଙ୍କ ନିରତ ଆଶ୍ରମ। ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତ କାଢ଼ି କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନ। ମନ ମନେ ଧ୍ୟାନ କରି ଦକ୍ଷିଣେ ପ୍ରଭୁ ନରହରି ମାୟା ସଂଯୋଗ ହେଲେ ଦୃଶ୍ୟ ଯେ ପୂର୍ବେ ପୁରାଣ ପୁରୁଷ। ମାୟା ତ୍ରିଗୁଣୀ ଦରିତ ଅଜ୍ଞାନେ ଜୀବ ମହାଗ୍ରସ୍ତ ଅସତ୍ୟ ସତ୍ୟ ପ୍ରାୟ ମଣି ଆତ୍ମାର ଗତି ନ ପ୍ରମାଣୀ। ତାହାକୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ ରଚିଲେ ଭାଗବତ ବାଣୀ ଏ ଜୀବ ତରେ ଯାହା ଶୁଣି। ଭକ୍ତି କଲେ କୃଷ୍ଣ ପାଦେ ନ ପଡ଼େ ଲୋକ ମହାବାଦେ ସଂହିତା କରି ହରିବାଣୀ ଶୋଧନ କରି ତାକୁ ପୁଣି ସଭାବେ ତାଙ୍କ ନିଜ ଶ୍ରୁତେ ହରସ ଦେଲେ ଭାଗବତେ। ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ ହେମନ୍ତ ସତ୍ୟ ବାକ୍ୟ ଶୁଣି ମୁନି ସକଳେ ମନେ ଗୁଣି। ମନ ସଂଶୟ ଖେଦ ବହି କହନ୍ତି ସୁତ ମୁଖ ଚାହିଁ ସୋନକୁ ବାଚ ମାୟା ନ ଲାଗେ ଯାର ଚିତେ କି ପ୍ରୟୋଜନ ତାର ଗ୍ରନ୍ଥେ। ସୁଖ ସ୍ୱଭାବେ ଆତ୍ମା ରାମ ତାହାର ଗ୍ରନ୍ଥେ କିମ୍ବା ସରଶ୍ରମ ତାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ। ନୀଳବ ଜ୍ୟୋତି ସେ ଜଗତେ ସଂଶୟ ଲାଗେ ଆମ୍ଭ ଚିତେ ଶୁଣି ସଂଶୟ ମୁନି କଥା କହନ୍ତି ସୁତ ବ୍ରହ୍ମବେତ୍ତା। ସୁତ ବାଚ ସ୍ୱଭାବେ ମୁନିଙ୍କର ଚିତ ଗ୍ରନ୍ଥରେ ନୁହନ୍ତି ଗ୍ରନ୍ଥିତ ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାନନ୍ଦ ରୂପେ ପୁରୀ ତେଣୁ ଭକ୍ତି ଯେ ଅତିରେକ କହନ୍ତି ଏକ କୁଆରେକ। ସେ ସୁକ ମୁନି ଶୁଦ୍ଧ ଚେତା ନିଜ ଅଭ୍ୟାସ କୃଷ୍ଣ କଥା ଭକତ ଜନ୍ମ ପୁଣ୍ୟ ଅର୍ଥେ ତାଙ୍କ ଜନ୍ମ ଏ ଜଗତେ। ଏବେ ହେ ଶୁଣ ବିପ୍ର ଜନେ ହରି ଚରିତ ସାବଧାନେ ଭକତ ପରୀକ୍ଷିତ କଥା ପଣ୍ଡୁତ ନାୟକ ବ୍ୟବସ୍ଥା। କୌର ପାଣ୍ଡବ ଯୁଦ୍ଧ ଅର୍ଥେ ବୀର ମିଳିଲେ ବୀର ପଥେ ଭୀମର ଗଦା ଖାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି ପଳାଇ ଗଲା ପ୍ରାଣ ଡରେ ପଶିଲା ବ୍ୟାସ ସରୋବରେ। ହେମନ୍ତ ହୋଇଲା ରଜନୀ ଭୟ ମିଳଇ କୁରୁମଣି କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି ଡୋଳେ। କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି ଡୋଳେ। କହଇ ରାଜମୁଖ ଚାହିଁ ମତେ ନନ୍ଦନ ଦେଖି ମତେ ନ ବରିଲୁ ଯେ ତୁହି ଯୁଦ୍ଧ ସକଳ ବୀର ମାରି ଏ ଭୂମି ପାଣ୍ଡବ କରି। ସତେ ବସନ୍ତି ରାଜକୁଳେ ଅଖଣ୍ଡ ବନି ମଣ୍ଡଳେ ଶୁଣି କହି ଲୋକ ଘର ଏବେ ତୁ ନିପାଣ୍ଡ କର। ଏବେ କରିଲି ସେନାପତି ଫେଡ଼ୁ ତୁ ମୋହର ଦୁର୍ଗତି। ହେମନ୍ତ କହି ଅନ୍ଧ ବଳି ତାହାର ହସ୍ତେ ଜଳ ହେମନ୍ତ କହି ଅନ୍ଧ ବଳା ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମାର ବେଗେ ବୁଦ୍ଧି ଧନକୁ ଧରି ଦୃଢ଼ ମୁଷ୍ଟି ମନ୍ତ୍ରୀଣ ନାରଦ ପୋଷିଲା ପାଣ୍ଡବ ଗୃହେ ସେ ପଡ଼ିଲା। ଦ୍ରୌପଦୀ ପଞ୍ଚ ସୁକୁମାରେ ଶୋଇ ଯେ ଥିଲା ଅନ୍ତପୁରେ ଫଳି କାଟିଲା ତାଙ୍କ ଶିର ଶବଦ କଲା ମହାଘୋର। ପୁଣି କମ୍ପିଲେ ଦିଗପାଳ ପୁରିଲା ଭୂମି ଅନ୍ତରାଳ ଅତି ଅନୀତି କର୍ମ କଲା ବିଧାତା ବଳେ ଦ୍ରୋଣ ଗଳା। ଦ୍ରୌପଦୀ ଶୟନ ଉପେକ୍ଷି ପୁତ୍ର ମରଣ ଦେଖି ଦୁଃଖୀ ବିକଳେ କରଇ ରୋଦନ ତାପସେ ଥିଲା ସେ ଅର୍ଜୁନ। ଅନେକ ଶାନ୍ତ ବାକ୍ୟ କହି କହେ ଦ୍ରୌପଦୀ ମୁଖ ଚାହିଁ ଦ୍ରୋଣ କୁମାର ଶିରେ ବାଣେ କାଟି ସ୍ଥାପିବି ତୋ ଚରଣେ। ତେବେ ହରିବି ତୋର ଶୋକ ତୁ ଏବେ ସ୍ଥିର ଚିତ୍ତେ ଦେଖ। हेमंते मधुर वचने शांति कराई तार मने जार सारथी भगवान के तार करे अपमान
ଗାଣ୍ଠିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜ ରଥେ ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେଛନ୍ତି ଚାହିଁ ଅର୍ଜୁନ ଦେଖି ଦ୍ରୋଣ ଗଳା କାତରେ ହୃଦୟ କମ୍ପିଲା ବେଗେ ପଳାଇ ଭୂମି ଗତେ ପଶିଲା ଗହନ ବନସ୍ତେ ପଶି ପଳାଏ ଘୋର ବନେ ଅନ୍ଧକ ରୁଦ୍ର ଡରେ ଯେନି କାତରେ ଚାରିଦିଗ ଚାହିଁ ତାର ରକ୍ଷକ ଅଛି କାହିଁ ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମ ଅସ୍ତ୍ରକୁ ଯେ ସୁମରି ସଂହାର ନ ଜାଣି ତାହାର ପେଶିଲା ଅର୍ଜୁନ ଉପର ସୁଭାବେ ବ୍ରହ୍ମ ରାଶି ନାମ ବିରାଜ ତେଜର ବିଷମ ତାର ପ୍ରଚଣ୍ଡ ରୂପ ଚାହିଁ କପଇ ଅର୍ଜୁନର ଦେହି ଶସ୍ତ୍ର ତେଜ ଭୟ କଲା ଗୋବିନ୍ଦ ମୁଖକୁ ଚାହିଁଲା ପଡ଼ି ଅଭୟ ପାଦ ତଳେ କହଇ ଜୀବନ ବିକଳେ ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ଶରଣ ଜନକ ସୋଦର ସଂସାର ଦୁର୍ଜନ ଦହନ ଭୟ କରନ୍ତି ତତେ ଜନ ଯାହାଙ୍କୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି ଆଦି ପୁରୁଷ ନିରଞ୍ଜନ ପ୍ରକୃତି ପରେ ତୁ କାରଣ ହେ ଜୀବ ଲୋକ ତୋର ମାୟା ତୁଟଇ ଯାର କରୁ ଦୟା ହେ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର ତୋର ଶରଣ ଯେ ପଶଇ ସଂସାର ତାକୁ ନ ଲାଗୋଇ ଏଣୁ ତୋହର ଗତି ମୋହିତ ମାୟା ବଳେ ନ ଜାଣୁଇ ଏ ଯେ ଧାମଇ ବ୍ରହ୍ମସ୍ୱର ତେ ଦେବା ଛତି ତିନି ପୁର ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ କହିକି କରିବି ଗୋସାଇଁ ତୋ ବିନୁ ଅନ୍ୟ ଗତି ନାହିଁ ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି ଶିବବାନୁବାଚ ଜୀବନ ଡରେ ଦ୍ରୋଣ ବଳା ଅତି ମନୁଷ୍ୟ କର୍ମ କଲା ମାତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ ଏହା ନେଇବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି ତୁଜେ ସକଳ ମନ୍ତ୍ର ଜାଣୁ ଚଞ୍ଚଳ ଚିତ୍ତେ ନ ପ୍ରମାଣ ସୁତ ଉଚ ଶୁଣି ଗୋବିନ୍ଦ ମୁଖ ବାଣୀ ଅର୍ଜୁନ ମନେ ମନେ ଗୁଣି ତକ୍ଷଣେ ଆଚମନ ସାରି ମନେ ସୁମରି ନର ହରି ଦ୍ରୋଣ କତହୁଁ ଅଛି ଜାଣି ଭାବେ କହିଲି ଚକ୍ରବାଣୀ ବ୍ରହ୍ମସରକୁ ବ୍ରହ୍ମସର ଶୂନ୍ୟ ପେଶିଲା ବୀରବର ଗଗନ ମାର୍ଗେ ବେନି ସରେ ଭୂମି ଆକାଶ ଅଭ୍ୟନ୍ତରେ ଆକନଳ ପ୍ରାୟ ଦିଶି ବଢିଲା 10 ଦିଗ ରାଶି ସେବେନି ଶସ୍ତ୍ର ତେଜ ରାଶି ପ୍ରଳୟ ନଳ ପ୍ରାୟ ଦିଶି କହିଲା ପ୍ରାୟ ତ୍ରିଭୁବନ ତା ଦେଖି ଚକିତ ଅର୍ଜୁନ କୃଷ୍ଣ କହିଲେ ଶୁଣ ବୀର ଶସ୍ତ୍ର ଏ ଶସ୍ତ୍ରକୁ ସଂହାର ଯହୁଁ କହିଲେ ଚକ୍ରବାଣୀ ଦକ୍ଷିଣେ ସଂହାରିଲା ଆଣି ରଥୁ ଓହ୍ଲାଇ ମହାରସେ ଧଇଲେ ଅଶ୍ୱତ୍ଥମା କେଶେ ପ୍ରଚଣ୍ଡ ରୂପେ ଶିର ଝୁଣି ଅର୍କସି ପାତିଲା ଧରଣୀ କରଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଧେ ଚରଣ ପାଶକୁ ସୁମରି ପଶୁଙ୍କ ପ୍ରାୟ ବନ୍ଦୀ କରି ରଥ ଦଣ୍ଡରେ ବାନ୍ଧି ଆଣି ଦେଖି କହନ୍ତି ଚକ୍ରବାଣୀ ଏ ବ୍ରହ୍ମ ବନ୍ଧୁ ବ୍ରହ୍ମଦ୍ରୋହୀ ଏହାକୁ ଦଣ୍ଡ ହେନ ଥୋଇ ମନେ ତୁ ଅନ୍ୟ ନ ବିଚାର ବେଗେ ହାର ପ୍ରାଣ ହର ନିଦଶ ବାଳକ ଶୟନେ ଥିଲେ ମୁଦ୍ରିତ ଲୋଚନେ ଏନା ସକଲା ତାଙ୍କ ପ୍ରାଣ ଏବେ କହିବା ଅର୍ଥ ପାଠ ଶୁଣ ମତପ୍ରମତ ନଉନ ମତ ବାଳ ବନିତା ନିଦ୍ରାଗତ ଶରଣାଗତ ରଥହୀନ ସଂଗ୍ରାମେ ଦେଖିବି ପୂଜନ ଏହାକୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି ପର ଜୀବନ ମାରି ଆଣି ଆତ୍ମାକୁ ବସେ ଯେଉଁ ପ୍ରାଣୀ ତାର ମରଣେ ହୁଏ ପୁଣ୍ୟ ବେଦେ କହନ୍ତି ବିପ୍ରଜନ ହୃଦେ ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଦେହ ବହି କହିଲୁ ନ କାନ୍ଦ ସୁନ୍ଦରୀ ତୋରରି ପୁକୁ ମୋହି ଧରି ତାହାର ଶିରେ କାଟି ବେଗେ ସ୍ଥାପିବ ତୋର ପାଦ ଯୁଗେ ମୁହିଁ ଯେ ଶୁଣିଅଛି ଏହା ଏବେ ରଖିଲୁ କରି ଦୟା ବେଗେ ଏହାର ପ୍ରାଣ ହର ନିମିଷେ ବିଳମ୍ବନ କର ଏ ପାପି ଆତତାଇ ନର ବାଳକ ହନ୍ତା ଏ ତୁମ୍ଭର ଯାହା ଆଶୟ ଭୋଗ କଲା ତାର ବିପଦ ଏ ଚିନ୍ତିଲା ଏଣୁ ଯେ ଗଣା ପଶୁ ଗଣେ ନିତ୍ୟ ବଞ୍ଚାଇ ଘୋର ବଣେ ହେମନ୍ତ ଧର୍ମ ପରିଚ୍ଛନେ କୃଷ୍ଣ କହିଲେ ନାନା ଜ୍ଞାନେ ଅର୍ଜୁନ ନ ଶୁଣହି ତାହା ଗୁରୁ ପତ୍ନୀଙ୍କୁ କରି ଦୟା ତକ୍ଷଣେ ଉଠି ବୀର ଅର୍ଥ ବନ୍ଧନ କରି ଗୁରୁପତ୍ର ଦ୍ରୌପଦୀ ଆଗେ ନେଇ ଦେଲା ତାରିକୁ ସମ୍ବାଳ ବୋହିଲା ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି ପୁତ୍ରଙ୍କ ମୂର୍ତ୍ତି ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁ ସୁତ ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା ବୋଇଲା ବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି ପ୍ରଭାବେ ବିପ୍ର ଗୁରୁ ଜନେ ବିଶେଷ ଦ୍ରୋଣଙ୍କ ନନ୍ଦନ ରହସ୍ୟ ଧନୁବେଦ ଗ୍ରାମ ବିସର୍ଗ ସଂହାର ସଙ୍ଗମ ସକଳ ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ରୂପେ ଶିକ୍ଷା ଦେଲା ସେହି ଯେ ପୁତ୍ର ରୂପେ ଜାତ ଆତ୍ମାରୁ ଆପଣ ସ୍ତମ୍ଭୁତ ସ୍ୱାମୀର ତହୁଁ ଘେନି ଜଗତ ଏହାର ଜନନୀ ଏ ତୋର ଧର୍ମ ଗୁରୁ କୂଳ ଏହାକୁ ଭଲେ ପ୍ରତିପାଳ ଏହାର ଗୌତମୀ ଯେ ମାତାଏ ସେ ପୁଣ୍ୟବତୀ ପତିବ୍ରତା ରୋଦନ ନ କରୁ ଯେ ଦୁଃଖ ମୋହରି ପରିପୁତ୍ର ଶୋକ
ଖାଏ ଯେବେ ମୁଢ଼ାକ ଅନେକ ଉପକାର ବିପ୍ରଗଣେ ସେ କପେ ନିଜ କୁଳ ଦୁହେ ଦହେ ଏଣୁକେ ବିପ୍ର ହିଂସା ବହେ ସେ ସୁତବାଚ ଦ୍ରୌପଦୀ ଧର୍ମନିଷ୍ଠା ବାଣୀ ହରସେ ଯୁଧିଷ୍ଠିର ଶୁଣି ମୌନେ କିଛି ନ କହିଲେ ସେ ଧର୍ମ ଅନ୍ତରେ ଜାଣିଲେ ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ ଦେବକୀ ପୁତ୍ର ଆଦି କରି କୁନ୍ତି ସମସ୍ତେ ଯେତେ ନାରୀ ସେଠାରେ ଯେତେ ଭଜନ ଥିଲେ କଥା ସମର୍ଥନ କଲେ ଏହାଙ୍କ ମଧ୍ୟରେ ଭୀମସେନ କ୍ରୋଧରେ ବୋଲଇ ବଚନ କପେ ଅନାଇ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ ତୀକ୍ଷଣ ଖଡ଼କେ କାଟି ଶିର ଏହାକୁ ନରକୁ ଧର କି ପ୍ରୟୋଜନ କିସ ଅର୍ଥରେ ଏ ପାପୁ ତରିବେ କେମତେ ନୟନେ ଶିଶୁବଧ କଲା ସ୍ୱଭାବେ ବଞ୍ଚୁ ବଞ୍ଚୁ ମଲା ଦ୍ରୌପଦୀ ତୁଲେ ଚକ୍ରବାଣୀ ଏ ଧର୍ମ ଭୀମ ମୁଖୁ ଶୁଣି ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନକୁ ଚାହିଁ ଶିବବାଚ ମରଣ ଉଚିତ ଏହାର ଯାକୁ ନ ରଖ ବୀରବର ଯେ ଆତତାଇ କର୍ମ କରେ ଅର୍ଜୁନ ଯୁଦ୍ଧ ଶସ୍ତ୍ର ଧରେ ଜୀବନ ଥାଉ ସେ ମରନ୍ତି ଅନ୍ତ ସେ ନରକ ପଡ଼ନ୍ତି ଏବେ ମୋହର ବଲ କର ଯେ ଧର୍ମ ଉଚିତ ଏହାର ଦ୍ରୌପଦୀ ପୁତ୍ର ଶୋକ ବଳେ ତୁଜେ କହିଲୁ ଅବେହେଳେ ତୋହର ପୁତ୍ର ଶତ୍ରୁ ମାରି ଶିର ଶରଣ ପୂଜା କରି ଖଣ୍ଡିବ ପୁତ୍ର ଶୋକ ଦେବେ ମୋର ବଚନ କର ଏବେ ଶତ୍ରେ ଏହାର ତେଜ ହର ଜୀବନ ମୃତ ପ୍ରାୟ କର ଶାସ୍ତି ଲାଞ୍ଚନେ ଏ ବିହରେ ବିପ୍ର କେବେ ନ ମରୁ ଲୋକ ନ ଥାଉ କୃଷ୍ଣ ଚିତେ କଥା କର ଭୀମ ମତେ ଏ କଥା ମୋହର ସମତ ଶୁଣି ଅର୍ଜୁନ କୃତ୍ୟାକୃତ ତତ୍କ୍ଷଣେ ଉଠି କୋପ କରେ ତୀକ୍ଷଣ ଖଡ଼ଗ ଘେନି କରେ କୋଶ ଧଇଲା ବାମ ହସ୍ତେ ମଣି ଥିଲା ତାର ମାଥେ ଖଡ଼ଗ ଯେ ଘେନି ଦୃଢ଼ ମୁଷ୍ଟି ମଣିଷ ହିତ ଶିଖା ବାଟି ଆଣି ସ୍ଥାପିଲା ବାହୁବଳେ ଦ୍ରୌପଦୀ ଦେବୀ ପାଦ ତଳେ ତତ୍କ୍ଷଣେ ବନ୍ଧନ ଫେରିଲା ଦ୍ରୌପଦୀ ତା ମୁଖ ଚାହିଁଲା ବାଳକ ହତ୍ୟା ଦୋଷ ଛନ୍ନ ମଳିନ ଦିଶେ ତା ବନ୍ଧନ ମଣିହରଣେ ତେଜ ଗଲା ନଗରୁ ବେଗ ପଳାଇଲା ଦେଶ ବିଦେଶ କରି ହରି ତାକୁ ଆହାର ଦେଶୁ କରି ବ୍ରାହ୍ମଣ ପ୍ରାୟ ଏହି ମତେ ମରଣ ଲବଙ୍ଗି ଜୀବନ୍ତେ ଦ୍ରୋଣ କୁମାର ଶାସ୍ତ୍ରୀ ଦେଇ ଜ୍ଞାତି ବାନ୍ଧବ ଋଣ ହୋଇ ସର୍ବାକୁଳ ପୁତ୍ର ଶୋକେ ବାଳକେ ଘେନି ଏକ ଏକେ ଦହନ କଲେ ଦୁଃଖ ମନେ ବେହେ ଶୁଣ ମୁନି ଜନେ ଜନ ହିତେ ଭାଗବତ ଭିଆଇ ରସମୟ ଗୀତ ପ୍ରଥମ ସ୍କନ୍ଧେ ଭାଗବତ ସୁଜନେ ଜନକର ହିତ ଅମୃତ କୃଷ୍ଣର ଚରିତ କହି ବିପ୍ର ଜଗନ୍ନାଥ ଇତି ଶ୍ରୀମନ୍ତେ ପରମାସ ସହିତ ପ୍ରୟାସିତ ପ୍ରଥମ ସ୍କନ୍ଧରେ ଦ୍ରୋଣୀ ଦଣ୍ଡେ ନାମ ସପ୍ତମ ଅଧ୍ୟାୟ ଜୟ ଜଗନ୍ନାଥ।